ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମଧୁବାବୁ ପେନ୍ସନ୍, 3000 ଟଙ୍କା ଭତ୍ତା, ସରକାରଙ୍କ ପ୍ରତିଶ୍ରୁତି ଏକ ପାଣି ଫୋଟକା ସଦୃଶ। ସରକାର କହିଥିଲେ କି ଆମେ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଏକ ବଜେଟ୍ ଉପସ୍ଥାପନ କରି 60ରୁ 80 ବର୍ଷ ଲୋକମାନଙ୍କୁ 3000 ଟଙ୍କା ଭତ୍ତା ଦେଇଦେବୁ। କିନ୍ତୁ ବର୍ତ୍ତମାନ ବଜେଟ୍ ଉପସ୍ଥାପନ ସରିଯାଇଛି, କିନ୍ତୁ ସରକାରଙ୍କ ପ୍ରତିଶ୍ରୁତି ଏକ ପାଣିର ଗାର ହୋଇଯାଇଛି। ତେଣୁ ଏହା ଭିତରେ ଆସୁଛି ପଞ୍ଚାୟତ ନିର୍ବାଚନ। ଡିସେମ୍ବର ମାସରେ, ଡିସେମ୍ବର 2026ରେ ଘଟିବ ପଞ୍ଚାୟତ ନିର୍ବାଚନ। ତେଣୁ କ'ଣ ନିଜ ସରକାର ପ୍ରତିଶ୍ରୁତି ରକ୍ଷା କରିବେ? 60ରୁ 80 ବର୍ଷ ଲୋକମାନଙ୍କୁ ଭତ୍ତା 3000 ଟଙ୍କା କେବେଠୁ ଲୋକମାନେ ଡହଳ ବିକଳ ହୋଇ ଚାହିଁ ରହିଛନ୍ତି। ତେଣୁ ସରକାର ଦେଇଥିବା ପ୍ରତିଶ୍ରୁତି କ'ଣ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସରକାର ପାଳନ କରିବେ? କ'ଣ ରହିଛି ଅପଡ଼େଟ୍, ସେ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରି ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ଇନଫର୍ମେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦର୍ଶକ ବନ୍ଧୁ, ମଧୁବାବୁ ପେନ୍ସନ୍, 3000 ଟଙ୍କା ଭତ୍ତା, ବିଜେପି ସରକାର ଯେତେବେଳେ ସରକାରକୁ ଆସିଥିଲେ, ସେତେବେଳେ ନିଜର ସଂକଳ୍ପ ପତ୍ର ବା ମ୍ୟାନିଫେଷ୍ଟୋରେ କହିଥିଲେ କି ଆମେ ସରକାରକୁ ଆସିବା ମାତ୍ରେ ଆମେ ତୁରନ୍ତ ସମସ୍ତ ଭତ୍ତା ହିତାଧିକାରୀମାନଙ୍କୁ, 60ରୁ ଉର୍ଦ୍ଧ୍ୱ ଯେଉଁମାନେ ଭତ୍ତା ପାଉଛନ୍ତି, ସେମାନଙ୍କୁ ଆମେ ସମସ୍ତଙ୍କୁ 3000 ଟଙ୍କା ଭତ୍ତା ଘୋଷଣା କରିବୁ। କିନ୍ତୁ ସରକାରକୁ ଆସିବା ପରେ କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80%ରୁ ଅଧିକ ଲୋକମାନଙ୍କୁ 3500 ଟଙ୍କା ଭତ୍ତା ଦେଇ ଦେଇ ବାକି ସମସ୍ତ ଲୋକଙ୍କୁ ଏଥିରୁ ବଞ୍ଚିତ ରଖିଲେ। ଯାହାଫଳରେ ଆପଣମାନେ ଜାଣିଛନ୍ତି, ସାରା ରାଜ୍ୟରେ ଆନ୍ଦୋଳନ ତେଜି ଉଠିଲା ଏବଂ ଯେତେବେଳେ ବିଧାନସଭା ଲୋକମାନେ ଘେରାଉ କଲେ, ସମସ୍ତ ଯେଉଁମାନେ ଭତ୍ତା ହିତାଧିକାରୀ ବିକଳାଙ୍ଗ ଭାଇ ଭଉଣୀମାନେ ବିଧାନସଭା ଘେରାଉ କଲେ ଏବଂ ଯେତେବେଳେ ବିଧାନସଭା ଘେରାଉ କରିସାରିଲେ, ସେତେବେଳେ ମାନ୍ୟବର ଆଇନ ମନ୍ତ୍ରୀ ବା ମାନ୍ୟବର ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ପ୍ରଥମ ଥର ପାଇଁ ଏକ ବୁଦ୍ଧିଜୀବୀ ସମ୍ମିଳନୀ, କଟକରେ ବୁଦ୍ଧିଜୀବୀ ସମ୍ମିଳନୀରେ କହିଥିଲେ କି ଆମେ 60ରୁ 80 ବର୍ଷ ଲୋକମାନଙ୍କୁ ଏକ ବଜେଟ୍ ଉପସ୍ଥାପନ କରି ତୁରନ୍ତ 3000 ଟଙ୍କା ଭତ୍ତା ଦେଇଦେବୁ। ଥରେ ନୁହଁ, ମାନ୍ୟବର ଆଇନ ମନ୍ତ୍ରୀ ତିନି ତିନି ଥର କହିଛନ୍ତି। ପ୍ରଥମେ କଟକ ବୁଦ୍ଧିଜୀବୀ ସମ୍ମିଳନୀ କହିଥିଲେ, ଦ୍ୱିତୀୟରେ ଭୁବନେଶ୍ୱର ଏକ ମିଟିଂରେ କହିଥିଲେ, ତୃତୀୟରେ ଚିଲିକାରେ ଏକ ମିଟିଂରେ କହିଥିଲେ ମାନ୍ୟବର ଆଇନ ମନ୍ତ୍ରୀ। ରିପିଟେସନ୍ ଯେଉଁଟା କହନ୍ତି, ଯାହାର ଭିଡ଼ିଓ ବର୍ତ୍ତମାନ ସୁଦ୍ଧା ୟୁଟ୍ୟୁବ୍ ରେ ଆପଣମାନେ ଦେଖିପାରିବେ। ଯେତେବେଳେ ୟୁଟ୍ୟୁବରେ ତାଙ୍କର ଭିଡ଼ିଓ ବର୍ତ୍ତମାନ ଉପଲବ୍ଧ ଅଛି, ଯେଉଁଠି ଆଇନ ମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି କି ଚଳିତ ଆର୍ଥିକ ବର୍ଷ, ଚଳିତ ଆର୍ଥିକ ବର୍ଷ କହିଲେ କ'ଣ ନା 2025-26 ଆର୍ଥିକ ବର୍ଷ, ଯାହା ବର୍ତ୍ତମାନ 2025-26 ଆର୍ଥିକ ବର୍ଷ ସରିଯାଇଛି। ଆର୍ଥିକ ବର୍ଷ 2025-26 ଆର୍ଥିକ ବର୍ଷ ବର୍ତ୍ତମାନ ଚାଲିଛି, 31 ତାରିଖରେ, 31 ମାର୍ଚ୍ଚରେ ସରିବ। ତେଣୁ ଯେଉଁ ବଜେଟ୍ ଉପସ୍ଥାପନ ହେଲା 20 ମାର୍ଚ୍ଚ 20, 2026 ତାରିଖରେ ଯେଉଁ ସରକାରଙ୍କ ତରଫରୁ ବଜେଟ୍ ଉପସ୍ଥାପନ ହେଲା, ସେଥିରେ ସମସ୍ତ ସବୁ ଭତ୍ତା ହିତାଧିକାରୀ ଚାତକ ପକ୍ଷୀ ଭଳି ଚାହିଁ ରହିଥିଲେ କି ସରକାର ଦେଇଥିବା ପ୍ରତିଶ୍ରୁତି ନିଶ୍ଚିତ ଭାବରେ ପାଳନ କରିବେ ଏବଂ ଆମକୁ 60ରୁ 80 ବର୍ଷ ଲୋକମାନଙ୍କୁ 3000 ଟଙ୍କା ଭତ୍ତା ମିଳିବ। କାହିଁକି ନା ଜଣେ ଓଡ଼ିଶାର ଜଣେ ବରେଣ୍ୟ ମନ୍ତ୍ରୀ, ଯେଉଁଟା କହନ୍ତି ଆଇନ ମନ୍ତ୍ରୀ, ଅବକାରୀ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ଜଣେ ବିଜ୍ଞ ବ୍ୟକ୍ତି। କାହିଁକିନା ତାଙ୍କ ପିତା ହେଉଛନ୍ତି ଆମର ପୂର୍ବତନ ରାଜ୍ୟପାଳ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟ। ତେଣୁ ପୃଥ୍ୱୀରାଜ ହରିଚନ୍ଦନଙ୍କ କଥାକୁ ସମସ୍ତେ ବିଶ୍ୱାସ କରିଗଲେ କି ନିଶ୍ଚିତ ଭାବରେ ସରକାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ତିନି ତିନି ଥର କହିଛନ୍ତି କି ଆମେ ଭତ୍ତା 3000 ଟଙ୍କା ଘୋଷଣା କରିଦେବୁ, ନିଶ୍ଚିତ ଭାବରେ ବଜେଟ୍ରେ ଉପସ୍ଥାପନ ହେବ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ କି ଆମେ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଏକ ବଜେଟ୍ ଉପସ୍ଥାପନ କରି ଦେଇଦେବୁ। କିନ୍ତୁ ବର୍ତ୍ତମାନ ମାସ ସରିବାକୁ ଗଲାଣି। ବଜେଟ୍ ମାର୍ଚ୍ଚ 20 ତାରିଖରେ ବଜେଟ୍ ଉପସ୍ଥାପନ ହେଲା, କିନ୍ତୁ 60ରୁ 80 ବର୍ଷ ଲୋକମାନଙ୍କୁ ଏଥିରେ କୌଣସି ପ୍ରକାର ସୁବିଧା ପ୍ରଦାନ କରାଗଲା ନାହିଁ, ପ୍ରତିଶ୍ରୁତି ରକ୍ଷା କରିପାରିଲେ ନାହିଁ। ତେଣୁ ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ, ଲୋକମାନଙ୍କର ସମୟ। ଲୋକମାନେ ସରକାରଙ୍କୁ କିଭଳି ଜବାବ ଦେବେ, ତାହା ସରକାର ଆଗକୁ ନିଶ୍ଚିତ ଭାବେ ଦେଖିବ। କାହିଁକିନା ସରକାର ଦେଇଥିବା ପ୍ରତିଶ୍ରୁତି ସେ ଅକ୍ଷର ଅକ୍ଷରେ ପାଳନ କରିନାହିଁ ଏବଂ 60ରୁ 80 ବର୍ଷ ଲୋକମାନଙ୍କୁ ଭତ୍ତା ନ ଦେଇ କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଭତ୍ତା ପ୍ରଦାନ କରି ସରକାର ସାଧାରଣ ଲୋକଙ୍କ ସହିତ ଛଳନା କରିଛନ୍ତି। ଆଉ ଛଳନାର ପରିଣାମ ସରକାର ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନରେ ପାଇବେ। କାହିଁକିନା ଯେତେବେଳେ ଲୋକମାନେ ତାତିବେ, ଯେତେବେଳେ ଜନସାଧାରଣ ତାତିବେ, ସରକାରଙ୍କର ଅସ୍ତିତ୍ୱ ହିଁ ରହିବ ନାହିଁ। ତେଣୁ ବିଜେପି ସରକାର ଯଦି ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଛି, 2036 ମସିହାରେ ଯେଉଁ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଛି, ନିଶ୍ଚିତ ଭାବରେ ବିଜେପି ସରକାର ଏଇ ଯେଉଁ ବରିଷ୍ଠ ନାଗରିକମାନେ ଅଛନ୍ତି, ବରିଷ୍ଠ ନାଗରିକ 60ରୁ 80 ବର୍ଷ, ଯଦି ଆପଣମାନେ ଜାଣିଛନ୍ତି, ସାରା ରାଜ୍ୟ ଓଡ଼ିଶାରେ 54 ଲକ୍ଷ ଭତ୍ତା ହିତାଧିକାରୀ ଅଛନ୍ତି। ଏଇ ଯେଉଁ 54 ଲକ୍ଷ ଭତ୍ତା ହିତାଧିକାରୀଙ୍କ ମଧ୍ୟରୁ କେବଳ 4 ଲକ୍ଷ ଭତ୍ତା ହିତାଧିକାରୀ 80 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ 3500 ଟଙ୍କା ପାଉଛନ୍ତି। ବାକି ଯେଉଁ 50 ଲକ୍ଷ ଭତ୍ତା ହିତାଧିକାରୀ, ସେମାନେ ଆଜି ପର୍ଯ୍ୟନ୍ତ 1000 ଟଙ୍କା ଭତ୍ତା ପାଉଛନ୍ତି। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବ, ଅନ୍ୟ ରାଜ୍ୟମାନଙ୍କରେ, ମଧ୍ୟପ୍ରଦେଶ ହେଉ, ଛତିଶଗଡ଼ ହେଉ, ଆନ୍ଧ୍ରପ୍ରଦେଶ ହେଉ, କେରଳ ହେଉ, ଅନ୍ୟ ରାଜ୍ୟମାନଙ୍କରେ ଆଜ୍ଞା 5000, 6000 ଟଙ୍କା ସରକାର ଭତ୍ତା ଦେଉଛନ୍ତି। ସାମାଜିକ ସୁରକ୍ଷା ଆମର ଏକ ଯେଉଁ ଅଧିକାର ସେଇଟା। କାହିଁକି ନା ବର୍ତ୍ତମାନ ସମାଜରେ ବୃଦ୍ଧ ବୃଦ୍ଧାମାନେ ଅବହେଳିତ ଅବସ୍ଥାରେ ଅଛନ୍ତି। ବୃଦ୍ଧ ବୃଦ୍ଧାମାନଙ୍କ ପ୍ରତି ତାଙ୍କ ପୁଅ ଝିଅମାନେ ଅବହେଳା ପ୍ରଦର୍ଶନ କରୁଛନ୍ତି। ସେମାନେ ଅକଥନୀୟ ଅତ୍ୟାଚାରର ସମ୍ମୁଖୀନ ହେଉଛନ୍ତି। ତେଣୁ ବୃଦ୍ଧ ବୃଦ୍ଧାଙ୍କ ପାଇଁ ସରକାର ସବୁବେଳେ, ପୂର୍ବ ସରକାର ଯେତେବେଳେ ନବୀନ ସରକାର ଥିଲେ, ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ସରକାର ସଚେତନ ଥିଲେ। ସେମାନଙ୍କ ପାଇଁ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା କରିଥିଲେ, ସେମାନଙ୍କ ପାଇଁ ଆହାର କେନ୍ଦ୍ର ଯୋଜନା କରିଥିଲେ, ସେମାନଙ୍କ ପାଇଁ ମାଗଣା ମେଡ଼ିସିନ ଯୋଜନା କରିଥିଲେ। ତେଣୁ ସରକାର, ପୂର୍ବ ସରକାର ସମୟରେ ବୃଦ୍ଧ ବୃଦ୍ଧାମାନଙ୍କୁ ଯେତିକି ସମ୍ମାନ ଦେଉଥିଲେ, ସେ ବୃଦ୍ଧ ବୃଦ୍ଧାମାନେ ମଧ୍ୟ ପୂର୍ବ ସରକାର ନବୀନ ବାବୁଙ୍କୁ ସେତିକି ଆଶୀର୍ବାଦ କରୁଥିଲେ। ଏବେ ମଧ୍ୟ ବୃଦ୍ଧ ବୃଦ୍ଧାଙ୍କ ହୃଦୟରେ ନବୀନ ବାବୁ ଘର କରିକି ରହିଛନ୍ତି। ଏଭଳି ପରିସ୍ଥିତିରେ ବର୍ତ୍ତମାନ ସରକାର, ବିଜେପି ସରକାର କିଭଳି ଭାବରେ ଛଳନା କରି, ଲୋକମାନଙ୍କ ସହିତ ଛଳନା କରି 3000 ଟଙ୍କା ଭତ୍ତା ଆଳରେ ଲୋକମାନଙ୍କୁ ଠକି ଦେଇଛନ୍ତି, ତା'ର ନିଚ୍ଛକ ପ୍ରମାଣ ଆପଣମାନେ ଦେଖିପାରୁଛନ୍ତି। ମାର୍ଚ୍ଚ 20, 2026ରେ ଯେତେବେଳେ ବଜେଟ୍ ଉପସ୍ଥାପନ ହେଲା, ସେତେବେଳେ ଲୋକଙ୍କ ମନରେ ଆଶା ବାନ୍ଧିକି ରଖିଥିଲା କି 60ରୁ 80 ବର୍ଷ ଲୋକମାନଙ୍କୁ ନିଶ୍ଚିତ ଭାବରେ ଏଇ ବଜେଟ୍ରେ 3000 ଟଙ୍କା ଭତ୍ତା ମିଳିବ। କାହିଁକି ନା ମାନ୍ୟବର ଆଇନ ମନ୍ତ୍ରୀ ତିନି ତିନି ଥର ଘୋଷଣା କରିଛନ୍ତି ମିଟିଂରେ। ତାର ଭିଡ଼ିଓ ଆପଣମାନେ ୟୁଟ୍ୟୁବରେ ଦେଖିପାରିବେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ସମସ୍ତେ ମଧ୍ୟ କହୁଥିଲେ, ବିଜେପିର ସଭାପତି ମଧ୍ୟ କହିଥିଲେ କି ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ବଜେଟ୍ ଉପସ୍ଥାପନ କରି ଭତ୍ତା ଦେଇଦେବୁ। କିନ୍ତୁ ଭତ୍ତାର ନାଁ ଗନ୍ଧ ନାହିଁ। 60ରୁ 80 ବର୍ଷ ଲୋକଙ୍କୁ ଯେତେବେଳେ ବିଧାନସଭାରେ ଜଣେ ବିରୋଧୀ ଦଳ ପ୍ରଶ୍ନ ପଚାରିଲେ ବିଧାୟକଙ୍କୁ କି 60ରୁ 80 ବର୍ଷ ଲୋକମାନଙ୍କୁ 3500 ଟଙ୍କା କେବେ ଦେବେ, ସରକାର ଚତୁରତାର ସହିତ ଏ ବିଷୟରେ ନୀରବ ରହି ସୁନ୍ଦର ଭାବରେ କହିଦେଲେ କି ଆମେ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ 3500 ଟଙ୍କା ଭତ୍ତା 2025 ଜାନୁଆରୀ ମାସରୁ ଦେଇଦେଇଛୁ। କିନ୍ତୁ 60ରୁ 80 ବର୍ଷ ଲୋକ ବିଷୟରେ ସରକାର ସମ୍ପୂର୍ଣ୍ଣ ଭାବରେ ନୀରବତା ଅବଲମ୍ବନ କଲେ। ଏଇଥିରୁ ଜଣାପଡ଼ୁଛି ସରକାର କିଭଳି ଭାବରେ ଲୋକଙ୍କ ବିଶ୍ୱାସ ସହିତ ଖେଳ ଖେଳୁଛନ୍ତି। ତେଣୁ ସରକାରଙ୍କୁ ଅନୁରୋଧ, ଆପଣ ତୁରନ୍ତ ଏଇ ଯେଉଁ 60 ବର୍ଷରୁ 80 ବର୍ଷ ଲୋକମାନଙ୍କୁ 3500 ଟଙ୍କା ଭତ୍ତା ପ୍ରଦାନ କରନ୍ତୁ, ନିଜ ପ୍ରତିଶ୍ରୁତି ରକ୍ଷା କରନ୍ତୁ, ଯାହାଫଳରେ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଲୋକଙ୍କ ମନରେ ଆପଣଙ୍କ ପାଇଁ ଆଗ୍ରହ ଜନ୍ମିବ ଏବଂ ଆପଣ ବିକଶିତ ଓଡ଼ିଶାର ସ୍ୱପ୍ନ ନିଶ୍ଚିତ ଭାବରେ ସଫଳ ହେବ। ତେଣୁ ସରକାରଙ୍କୁ ନିବେଦନ କରାଯାଉଛି, ଆଉ ବିଳମ୍ବ କରନ୍ତୁ ନାହିଁ। ମାର୍ଚ୍ଚ 31 ତାରିଖ ପାଖେଇ ଆସିଲାଣି। ମାର୍ଚ୍ଚ 31 ଭିତରେ ସରକାରଙ୍କ ପ୍ରତିଶ୍ରୁତି ରକ୍ଷା ନ କରିଲେ ଆଗାମୀ ଦିନରେ ଭୟାବହ ପରିଣତି ହେବ। ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଥିଲା, ନିଶ୍ଚିତ ଭିଡ଼ିଓ ଟିକେ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ରହୁଛି, ଜୟ ଜଗନ୍ନାଥ।